ଘର ଭିତରେ ପିଲା ଛୁଆ ଥିବା ଅବସ୍ଥାରେ ଘର ଭଙ୍ଗା ଯାଇଛି ଏବଂ ପ୍ରସବ ସ୍ତ୍ରୀ ଲୋକକୁ ଉଠା ଯାଇକି ଟେକା ଯାଇକି ଘର ଭଙ୍ଗା ଯାଇଛି। ଆଜି ଆମେ ଏଥିପାଇଁ ବସିଛୁ ଯେ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆମେ ପ୍ରଥମେ ଥଇଥାନ କରିବୁ, ତାପରେ ବସ୍ତି ଲିଷ୍ଟ କରିକି କମିଶନ ନିଜେ କହିଥିଲେ, ଆମେ ବିଏମ୍ସି କମିଶନର କହିଥିଲେ ଆମେ ନିଜେ ମିଟିଂ କରିକି ଥଇଥାନ କଲା ପରେ ଭାଙ୍ଗିବୁ। ଆଜି ସେମାନେ ତା ପର ଦିନ ସେମାନେ ଆମର କମଲଜିତ ସାର୍ ଆସି କହିଲେ ଯେ ମ୍ୟାଡ଼ାମ ଦୁଇଟା ଘର ଯାଉଛି, ଦୁଇଟା ଘର ପାଇଁ ଆମକୁ ଅସୁବିଧା ହେଉଛି, ଆମକୁ ଦୁଇଟା ଘର ଦିଆଯାଉ। ଆମେ ଯେହେତୁ ସରକାରକୁ ସମର୍ଥନ ଜଣାଉଛୁ, ତାଙ୍କର ଉନ୍ନତିମୂଳକ କାର୍ଯ୍ୟରେ ଆମେ ସମର୍ଥନ କରୁଛୁ। ଆମେ ଦୁଇଟା ଘର ଭାଙ୍ଗିବା ପାଇଁ ଦିଆଗଲା, ଆମେ କହିଲୁ ତାକୁ ନେଇ ଆମେ କେଉଁଠି ଆଡଜଷ୍ଟ କରିକି ରଖିଦେବୁ, କିନ୍ତୁ ସେମାନେ ଆମକୁ ନ ଜଣାଇ ସମସ୍ତ ଘର ଭାଙ୍ଗି ଦେଇଛନ୍ତି ଏବଂ ରାତିରେ ଘର ଭଙ୍ଗା ଯାଇଛି। ଆମର ସାତଟା ପର୍ଯ୍ୟନ୍ତ କାଲି ଘର ଭଙ୍ଗା ଯାଇଛି ଏବଂ ଘର ଭିତରେ ପିଲା ଛୁଆ ଥିବା ଅବସ୍ଥାରେ ଘର ଭଙ୍ଗା ଯାଇଛି ଏବଂ ପ୍ରସବ ସ୍ତ୍ରୀ ଲୋକକୁ ଉଠା ଯାଇକି ଟେକା ଯାଇକି ଘର ଭଙ୍ଗା ଯାଇଛି, ମାଡ଼ ମାରିଛି, ପିଲାଙ୍କ ଉପରେ କାନ୍ଥ ପଡ଼ିଛି। ରାତିରେ ସେମାନେ କହିଥିଲେ ଆମେ ପ୍ରୋଭିଜନ କରିବୁ, ଷ୍ଟ୍ରିଟ୍ ଲାଇଟ୍ ସବୁ କଟା ଯାଇଛି, ଯେତେବେଳେ କି ନିୟମ ନାହିଁ ଷ୍ଟ୍ରିଟ୍ ଲାଇଟ୍ କଟା ଯିବାରେ। ଯଦି ସରକାର ନବୀନ ସରକାର କହିଛି ଥଇଥାନ ନକଲେ ଘର ବସ୍ତିବାସିନାକୁ ଆମେ ମୁଁ ଘର ଉଚ୍ଛେଦ କରାଯିବ ନାହିଁ, ତାହେଲେ ଇଏ କେଉଁ ନିୟମରେ ଆସିଲା ଯେ ରାତିରେ ଘର ଭଙ୍ଗା ଗଲା? ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତଙ୍କ ଉପସ୍ଥିତିରେ ଘର ଭଙ୍ଗା ଗଲା। ଆମର ଥଇଥାନ ଦରକାର, ଏଇ ଯେଉଁ ବସ୍ତିବାସିନ୍ଦା ରହିଗଲେ ତାଙ୍କୁ ବିଏମ୍ସି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ଯେହେତୁ ଆମକୁ କମିଶନ କଥା ଦେଇଛନ୍ତି ତେଣୁକରି ଆମକୁ ଥଇଥାନ କରାଯାଉ।